କୁନି ଝିଅ କାହାର, କାହା ପାଖରେ ରହିବ ଝିଅ? ଜନ୍ମ କଲା ମା ପାଖରେ ନା ପାଳିତା ମା ପାଖରେ? କ'ଣ ହେବ କଅଁଳ ଶିଶୁର ଭବିଷ୍ୟତ? କାହାକୁ ଝିଅକୁ ଦେବ ଚାଇଲ୍ଡ ଲାଇନ? ଜଣେ କୁନି ଝିଅକୁ ନେଇ ମଞ୍ଚେଶ୍ୱରରେ ଉପୁଜିଛି ଟଣା ଓଟରା ପରିସ୍ଥିତି। ଦୁଇ ଦିନ ଧରି ବହୁ ସଂଘର୍ଷ ପରେ ଶେଷରେ କୁନି ଝିଅ ଚାଇଲ୍ଡ ଲାଇନ୍ର ସେଲ୍ଟର ହାଉସ୍କୁ ଯାଇଛି। ଝିଅକୁ ପାଳିପୋଷି ବଡ଼ କରି ପାଠ ପଢ଼ାଇଲେ ପାଳିତମା ଟୁନି ବିଶୋଇ। ମଞ୍ଚେଶ୍ୱରର ମୁଣ୍ଡା ସାହିରେ ହସ ଖୁସିରେ ଖେଳୁଥିଲା କୁନି ଝିଅ। ହେଲେ CWCରେ ପହଞ୍ଚିଲେ ଜନ୍ମଦାତା ବାପା ମା। ଝିଅକୁ ନେବା ପାଇଁ ଗୁହାରି କରିବାରୁ ଆରମ୍ଭ ହୋଇଥିଲା ପ୍ରବଳ ଉତ୍ତେଜନା। ଚାଇଲ୍ଡ ଲାଇନ୍ ସଦସ୍ୟା ଓ ମଞ୍ଚେଶ୍ୱର ପୋଲିସ ଝିଅକୁ ଉଦ୍ଧାର କରିବାକୁ ପହଞ୍ଚିବାରୁ ଘେରିଗଲେ ବସ୍ତି ବାସିନ୍ଦା ଏକାଜିତ। ଝିଅକୁ ଛାଡ଼ିବେ ନାହିଁ, ଝିଅକୁ ପାଇବାକୁ ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ଝିଅକୁ ପାଇ ଜଣଙ୍କ ମୁହଁରେ ଖୁସି ଥିବାବେଳେ ଆଉ ଜଣେ ମାଆର ଆଖିରୁ ଲୁହ ଝରୁଥିଲା। ଟ୍ରେନ୍ ନାଇନୁ ପାଇଛି ବୋଲି କହିଲା, କହିଲା ଟ୍ରେନ୍ ନାଇନୁ ପାଇଛି, ଆକୁ ଦେଇଦେଲେ ମୁଁ କେଉଁଠି ବାହା ତୋଳାଇବି? ବାଡ଼ୁଅ ଛୁଆଟା କେଉଁଠି ଆକୁ ନେଇକି କିଏ ମୋତେ ଝିଅ ଦେବ? ଆସିକି 9 ବର୍ଷ ହେଲାଣି ରଖିଛୁ, ଜନ୍ମଦିନ ବି ଆମେ କରୁ, 50-60 ହଜାର ଖର୍ଚ୍ଚ କରୁ, ବସ୍ତି କମ୍ପାନୀ ସବୁ ଖାଆନ୍ତି ବନ୍ଧୁବାନ୍ଧବ, ଏବେ ଆସିକି 8 ଦିନ ହେଲାଣି କହୁଛି ମୁଁ ନେବି। ସେତେବେଳେ ମୋ ଶାଶୁ କଥାରେ ପଡ଼ିକି ମୋ ସ୍ୱାମୀ ବି ପିଲାଳି ଆମି ମାଇଣ୍ଡ, ତାଙ୍କର କିଛି ବି କ'ଣ ଗୋଟେ ଗୁଣ ବି କିଛି ନଥିଲା, ତାଙ୍କର ପିଲାଳି ଆମି ମାଇଣ୍ଡ ଥିଲା। ଯେହେତୁ ସେ ମୋ ପାଖରୁ, ଶାଶୁ କହିଲେ ଯେମିତି ମୋ ପାଖରୁ ଛୁଆଟାକୁ ଛଡ଼େଇ ନେଇ ଆସିଲେ, ମୋର ସେତେବେଳେ ଗର୍ଭରେ ଆଉ ଗୋଟେ ଛୁଆ ଥିଲା। ଯେହେତୁ ଆମ ଏଇ ଭିତରେ ଆମର ସବୁ କିଛି ଠିକ୍ ଚାଲିଗଲା, ମାନେ ସ୍ୱାମୀ ସ୍ତ୍ରୀ ଆମେ ମିଶିଗଲୁ, ଆମ ପରିବାରକୁ ମୁଁ ଏକାଠି କରିଛି କଷ୍ଟ କରିକି, ତେଣୁକରି ମୁଁ ମୋ ଝିଅକୁ ନେବା ପାଇଁ ଆସିଛି। ନାଇଁ ମୁଁ ଆଣିଥିଲି ମୋ ବାପା ମନ, ମୁଁ ଆଣିଥିଲି ମୋ ଝିଅଟା ଆଉ ଆଣି ମୋ ପାଖାପାଖି ରଖିଥିଲି, ସେମାନେ ଚିଟିଂ କରି ମୋଠୁ ଛଡ଼େଇ ନେଇଯାଇଛନ୍ତି ଆଉ। ଶେଷରେ ଉଦ୍ଧାର ହେଲା 9 ବର୍ଷର ନାବାଳିକା। ତେବେ ଏ ନେଇ ଅନେକ ବାଦବିବାଦ ଉପୁଜିଥିଲା। ବର୍ତ୍ତମାନ ମାମଲାଟିକୁ CWCକୁ ହସ୍ତାନ୍ତର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସନ୍ତୋଷ ପ୍ରଧାନ ଓ ମନ୍ଦୋଦରୀ ପ୍ରଧାନଙ୍କ 9 ବର୍ଷର ଝିଅକୁ ବାବୁଲି ବିଷୋଇ ଓ କୁନୁ ବିଷୋଇଙ୍କ ଘରେ ଛାଡ଼ିଥିଲେ। ସନ୍ତୋଷ ବାବୁଲିଙ୍କ ଦୋକାନ ସମ୍ଭାଳୁଥିବା ବେଳେ ତାଙ୍କ ଘରେ ରହିବାକୁ ମଧ୍ୟ କହିଥିଲେ, ମାତ୍ର ଘର ଭଡ଼ା ବାବଦକୁ କିଛି ନ ଦେବା ପାଇଁ ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ସନ୍ତୋଷ ତାର ଝିଅକୁ ନେଇଯିବା ପାଇଁ ବାବୁଲିକୁ କହିଥିଲେ, କିନ୍ତୁ ଏ ନେଇ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ। ବସ୍ତି ବାସିନ୍ଦାଙ୍କ ସମ୍ମୁଖରେ, ମାନେ ମନ୍ଦିର ପୂଜକଙ୍କ ସାମ୍ନାରେ ସିଏ କହିଥିଲେ, ଆମେ ଏଇ ଝିଅଟିକୁ ଅବିବାହିତା ବେଳେ କହିଥିଲେ ଆମେ ଏଇ ଝିଅଟିକୁ ରେସ୍କ୍ୟୁ କରିଛୁ ପାଇଛୁ, ଏଣୁ ମନ୍ଦିର ପୂଜାରୀଙ୍କ ସାମ୍ନାରେ ସେ ତାକୁ ହସ୍ତାନ୍ତର ବି କରିଥିଲା। ଏହାର ପ୍ରମାଣ ପ୍ରାୟ ବସ୍ତିର ସବୁ ଭାଇ ଭଉଣୀମାନେ ଦେଉଛନ୍ତି ଯେତିକି ମୋ ପାଖରେ ଅଛି, ଏବଂ ସରକାରୀ କାଗଜ ହିସାବରେ ଆଧାର କାର୍ଡ଼, ସ୍କୁଲ ସାର୍ଟିଫିକେଟ୍, ESI କାର୍ଡ଼, ଅନ୍ୟାନ୍ୟ ଯାହା LIC ଏସବୁ ତା ଝିଅ ନାଁରେ କରିଛି ବୋଲି ବିଗତ 9 ବର୍ଷ ତଳୁ କାଗଜପତ୍ର ପ୍ରମାଣ ମଧ୍ୟ ଦେଖାଉଛି। ସେ ପିଲାଟିକୁ ବର୍ତ୍ତମାନ ପ୍ରଡକ୍ସନ କରାଯିବ ଆଡ଼ିସନାଲ୍ ଚାଇଲ୍ଡ ୱେଲ୍ଫେୟାର କମିଟି, ଯେହେତୁ ଆଜି ଛୁଟି ଦିନ ଅଛି, ଜଣେ ଇଣ୍ଡିଭିଜୁଆଲ ମେମ୍ବରଙ୍କ ପାଖରେ ତାକୁ ପ୍ରଡକ୍ସନ କରାଯିବ ଏବଂ ତାକୁ ବିଶ୍ୱଜୀବନ ସେବା ସଂଘ, ଯେଉଁଟା ଆମର ଗାର୍ଲସ ଓପନ୍ ସେଲ୍ଟର ଅଛି, ସେଠାରେ ତାକୁ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଇନ୍ଭେଷ୍ଟିଗେସନ୍ ଚାଲିବ ଏବଂ ତା'ର ଯିଏ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଅଛନ୍ତି ସେ କେଉଁ ପରିସ୍ଥିତିରେ ଆଣିକରି ପିଲାଟିକୁ ଏଠି ହସ୍ତାନ୍ତର କଲେ, ଏଠି ଛାଡ଼ିକରି ଯାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ଖୋଜିନଥିଲେ, ଏବଂ ତା'ର ସେ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଅଛନ୍ତି ନା ନାହିଁ ସେ ବିଷୟରେ ତାଙ୍କୁ ପଚରାଯିବ। ଜନ୍ମ କଲା ମା ଏବଂ ପାଳିତା ମା ମଧ୍ୟରେ ଟଣା ଓଟରାରେ କୁନି ଝିଅର ଭବିଷ୍ୟତ ଏବେ ଅନ୍ଧାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।